ସବୁଦିନିଆ ରାସ୍ତା। ପାଦଚଲା ରାସ୍ତାରେ ଲୋକେ ପ୍ରତିଦିନ ଯାତାୟତ କରୁଛନ୍ତି। ବର୍ଷା ଦିନ ହେଲେ ସବୁ କିଛି ଠପ୍ ହୋଇଯାଏ। କେବଳ ଏଠି ଦେଶୀ ଡଙ୍ଗା ହିଁ ସାହା ଭରସା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ବିଞ୍ଝାରପୁର ଓ ବରୀ ନିର୍ବାଚନ ମଣ୍ଡଳୀକୁ ରତଳାଙ୍ଗ ଦେଇ ସଂଯୋଗ କରୁଥିବା ଏହି ରାସ୍ତାଟି ଆଜି ପର୍ଯ୍ୟନ୍ତ ମରାମତି ହୋଇପାରିନି, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଉପରେ ଉଭୟ ବ୍ଲକର 6ରୁ ଅଧିକ ପଞ୍ଚାୟତବାସୀ ନିର୍ଭର କରୁଥିଲେ ମଧ୍ୟ ସବୁଦିନିଆ ରାସ୍ତା ନିର୍ମାଣ ହୋଇପାରୁନି, ଫଳରେ ଅସୁବିଧା ସମୟରେ କୌଣସି ଆମ୍ବୁଲାନ୍ସ କିମ୍ବା ଦମକଳ ଆସିପାରୁନଥିବାରୁ ଲୋକମାନେ ଅଭିଯୋଗ କରିଛନ୍ତି। ଦୀର୍ଘ 50 ବର୍ଷ ହେଲାଣି ଆମେ ଜାଣି ଯାଇପାରୁନୁ, ଆମ ପିଲା ଛୁଆ ଆମେ ବି ବହୁତ ଅସୁବିଧାରେ ଅଛୁ ଆଜ୍ଞା। ବନ୍ୟା ବାତ୍ୟା ଆସିଲା ବେଳକୁ ଆମେ ନଦୀ ନାଳ ପାର ହେଇକି ଡଙ୍ଗା ଖଣ୍ଡେ ବୁଡ଼ିଗଲା ପରେ ଏପଟକୁ ସାର୍ ପାର ହେଇପାରୁନୁ। ବିଞ୍ଝାରପୁରରୁ ବରୀ ଅଭିମୁଖେ ଯାଇଥିବା ଏହି ରାସ୍ତାକୁ ସବୁଦିନିଆ ରାସ୍ତାରେ ପରିଣତ କରିବା ପାଇଁ ଦୀର୍ଘ ବର୍ଷ ଧରି ଦାବି ହେଇ ଆସୁଛି, କିନ୍ତୁ ଏହି ରାସ୍ତା ପାଇଁ ସରକାରଙ୍କ ପାଖରେ ଆବଶ୍ୟକୀୟ ଜମି ନାହିଁ। କେବଳ ଘରୋଇ ଜମି ଉପରେ ରାସ୍ତାଟି ନିର୍ମାଣ ହେବା ପାଇଁ ରହିଛି। ପୂର୍ବରୁ ଏହି ରାସ୍ତା ପାଇଁ ଜମି ଅଧିଗ୍ରହଣ ହୋଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଅନେକ ଜମିହରା ସେମାନଙ୍କ ପ୍ରାପ୍ୟ ପାଇପାରିନାହାନ୍ତି, ଫଳରେ ଅନ୍ୟ ଜମି ମାଲିକମାନେ ଜମି ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଏହି ରାସ୍ତା ନିର୍ମାଣ ପାଇଁ ସେତେଟା ଆଗ୍ରହ ଦେଖାଯାଉନଥିବାରୁ ଯେଉଁ ସମସ୍ୟାକୁ ସେହି ସମସ୍ୟା ଲାଗି ରହିଛି। ମୁଖ୍ୟତଃ ଏହି ଦୁଇଟି ବ୍ଲକ ଏବଂ ଦୁଇଟି ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବାରୁ କୌଣସି ଲୋକ ପ୍ରତିନିଧି ରାସ୍ତା ନିର୍ମାଣ ପାଇଁ ଆନ୍ତରିକତା ଦେଖାଉନଥିବା ଅଭିଯୋଗ ହୋଇଛି। କିଏ ଗାଡ଼ି ନେଇକି ଆସୁଛି, କିଏ ସାଇକେଲ ନେଇକି ଆସୁଛି, କିଏ ଚାଲିବାକୁ ଆସୁଛି। ପାଖାପାଖି ଏଠାରେ ସିଂହପୁର ଠାରୁ କାଇପଡ଼ା ପର୍ଯ୍ୟନ୍ତ ଏଇ ଗୋଟିଏ ରାସ୍ତା, ଯେଉଁ ରାସ୍ତାକୁ ପାଖାପାଖି ଦୈନିକ 5000 ଲୋକ ହିଁ ଅପେକ୍ଷା କରିଛନ୍ତି। ବରେଇ ମିଞ୍ଝାରପୁର ସଂଯୋଗୀକରଣ କେବେ ହେବ ଏଟା ସରକାରଙ୍କ କଥା, ସରକାର ହିଁ ବୁଝିବେ। ତେବେ ରତଳାଙ୍ଗର ଚିଙ୍ଗୁଡ଼ିଆ ନାଳ ପାରି ହେବା ପାଇଁ 2014-15 ମସିହାରେ ଆରମ୍ଭ ହୋଇଥିବା ପକ୍କା ପୋଲ କାମ ଅଧାରେ ଅଟକି ଯାଇଛି। ଏହି ନାଳ ଦେଇ ଜଳପଥ ନିର୍ମାଣ ହେବା ପାଇଁ ସ୍ଥିର ହେବା ପରେ ଏହି ପ୍ରକଳ୍ପଟି ବନ୍ଦ ହୋଇଯାଇଛି। ଏହି ନାଳ ପାରି ହେବା ପାଇଁ ସାନି ଡିଜାଇନ୍ ସହିତ ପୁନର୍ବାର ଟେଣ୍ଡର ହେବାକୁ ଥିବାବେଳେ ଏବେ କାହାରି ପାଖରେ ଏ ସମ୍ପର୍କରେ ଉତ୍ତର ନାହିଁ। ତେବେ ରାସ୍ତା ପାର ହେବା ପାଇଁ ବିପଦ ସଂକୁଳ ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି ଅଞ୍ଚଳବାସିନ୍ଦା। ତେବେ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ କହିଛନ୍ତି। ଏ ବିଷୟରେ ଆପଣଙ୍କୁ ଜାଣିଲା ପରେ ବିଭାଗୀୟ ଅଧିକାରୀଙ୍କ ସାଙ୍ଗରେ ଆମେ କଥା ହେଲୁ, ଯାହା ତାଙ୍କଠାରୁ ବୁଝିବାକୁ ଜାଣିବାକୁ ପାଇଲୁ ଯେ ସେଠି କିଛି ଲ୍ୟାଣ୍ଡ ଡିଭିଜନ ଇସ୍ୟୁ ଆଉ ଲୋକାଲ ଇସ୍ୟୁ ଅଛି, ସେଇଟା ଆମ ସେ ବାବଦରେ ପ୍ରୋସେସ୍ରେ ଅଛୁ। ଲ୍ୟାଣ୍ଡ ଭେରିଫିକେସନ୍ ହେବ, ଯଦି କିଛି ଲୋକଙ୍କର ଜମି ଯାଉଥିବ ଏବଂ କ୍ଷତିପୂରଣ ନ ପାଇଥିବେ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନେବୁ। ଦ୍ୱିତୀୟ କଥାଟା ହେଲା, ବ୍ରିଜ୍ ଯେଉଁ ପଡ଼ି ରହିଛି ସେ କାମର ରିଭାଇଜ୍ ଏଷ୍ଟିମେଟ୍ ଗଭର୍ଣ୍ଣମେଣ୍ଟରେ ପେଣ୍ଡିଂ ଅଛି, ସେଇଟା ଆପ୍ରୁଭାଲ୍ ହେଲା ପରେ ତାକୁ କାର୍ଯ୍ୟକ୍ରମ କରାଯିବ। ରାଜ୍ୟରେ ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଡିମ୍ଡିମା ପିଟୁଛନ୍ତି ରାଜ୍ୟ ସରକାର, କିନ୍ତୁ ସେହି ଟଙ୍କା କେତେ ଦୂର ତଳ ସ୍ତରରେ ପହଞ୍ଚୁଛି ତାହା ଏହି ରାସ୍ତାକୁ ଦେଖିଲେ ଜଣାପଡ଼ୁଛି। ନା ଅଛି ପକ୍କା ରାସ୍ତା, ନା ପକ୍କା ପୋଲ। ବର୍ଷ ବର୍ଷ ଧରି ଲୋକେ ବାଧ୍ୟ ହୋଇ ବିପଦ ସଂକୁଳ ବାଉଁଶ ପୋଲରେ ଯାତାୟତ କରୁଛନ୍ତି। ଏହା ହିଁ ସରକାରଙ୍କ ପ୍ରକୃତ ବିକାଶ କି? ବିଞ୍ଝାରପୁରରୁ ଗୁଲସନ ନବଜାଲିଖାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।